ସାହୁ ବାବୁ ଏଇଟା ଅତି ଅବାଗିଆ କାମଟା ଆପଣ କଲେ ନା ମତେ ଭୁଲିଗଲେ ଆପଣ। ମାନେ ବ୍ୟସ୍ତ ଭିତରେ ମୁଁ ଆଉ ଡାକିବାକୁ ଆପଣଙ୍କୁ ଭୁଲି ଯାଇଛି। ଯାହା ଭଲ ହେଲା ଆପଣ ଆସୁଛନ୍ତି ଆଉ ଚାଲନ୍ତୁ। ଇଏ ୱାଇଫ୍ ନେଇକି ଆସିଲେନି ସାଙ୍ଗରେ। କି କଥା ଆପଣ କହୁଛନ୍ତି? ଆଣିଛି ନା ଆଉ ଆଣିଛି। ଇଏ ମଞ୍ଜୁ ଆଉ ସ୍ତ୍ରୀ କି ଆଣିଲେ ଆଉ ପିଲା ଛୁଆ ନେଇକି ଆଇଲେନି। ଆଣିଛି ନା ଇଏ ବାପା ବିଶ୍ଵ ପ୍ରଶାନ୍ତ ଆଲମା ଝିଅ ପୁରା ପରିବାରକୁ ସାଙ୍ଗରେ ନେଇକି ଆଇଛି ନା ଆଉ। ଇଏ ସବୁ ତମ ପ୍ରଡକ୍ସନ? ନାଇଁ ପଡ଼ିଶା ଘର ଭଳିଆ ଲାଗୁଛି। ମିଲୁ ଆଣ୍ଟି ଗଙ୍ଗା ବସ ଆସ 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 ସବୁ ଆସ। ଆଉ ବାବୁଙ୍କ ପୁଅ ବାହାଘର ମୋ ସାହି ଲୋକ ଆସିବନି। ଆଇସିନି ତ ଆଉ କଣ ଫେରିକି ଯିବା। ଆସ ଆସ। ଆରେ ଭାଇ ରୁହ ରୁହ। ଆମର ମେନ୍ ଲୋକଟା ରହିଯାଇଛି ଆଉ। ଇଏ କିଏ? ଅଟୋ ଡ୍ରାଇଭର। ଏତେ ଗୁଡ଼ା ଲୋକ ଆସିବେ ଆଉ କେମିତି ଆସିବେ? ଗୋଟେ ଡାଲା ଅଟୋଟା ଭଡ଼ା କରିଦେଇଥିଲେ। କାର୍ଡ ପାଇନି ଗାଁ ଯାକ ଧରିକି ଆଇଛି।